ରୋମିଓ 10 ପର୍ବର 17 ପଦରେ ଏପରି ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆମମାନେ କାହାରି ମୁଖରୁ ଏ ବାକ୍ୟ ଶୁଣିଲୁ ଯେ ହଁ, ଯୀଶୁଙ୍କ ନିକଟରେ ସୁସ୍ଥତା ଅଛି, ଯୀଶୁଙ୍କ ନିକଟରେ ପାପ କ୍ଷମା ଅଛି, ପରିତ୍ରାଣ ଅଛି। ତ ଆମମାନେ ଶୁଣିବା ଦ୍ୱାରା ପ୍ରଭୁଙ୍କୁ ବିଶ୍ୱାସ କଲୁ, ତାପରେ ଗିର୍ଜାକୁ ଆସିଲୁ, ପ୍ରାର୍ଥନା କଲୁ, ଯୀଶୁଙ୍କର ବାକ୍ୟ ଶୁଣିଲୁ। ଶୁଣିବା ଦ୍ୱାରା ଆମମାନଙ୍କର ଶ୍ରବଣ ଶକ୍ତି ବଢ଼ିଲା। ଆଉ ଆଜି ଆମେ ଗୋଟେ ବଡ଼ ବଡ଼ ପାଷ୍ଟର, ବଡ଼ ବଡ଼ ବାକ୍ୟ ପ୍ରଚାରକ, ଏଭାଞ୍ଜେଲିଷ୍ଟ କେମିତି ହେଇଛୁ? ବାକ୍ୟ ଶୁଣିବାରୁ, ନା କି ଘୋଷିବାରୁ। ବାଇବେଲ ବାକ୍ୟ ଘୋଷିଲେ କେବେ ବି ତୁମେ ଘୋଷି ପାରିବନି। ଶୁଣିବ, ପବିତ୍ର ଆତ୍ମାଙ୍କୁ ମାଗିବ, ତେବେ ଯାଇ ପବିତ୍ର ଆତ୍ମା ତୁମମାନଙ୍କ ଭିତରେ କାର୍ଯ୍ୟ କରିବ। ଅଧିକ ଶୁଣିବା ଦ୍ୱାରା ତୁମମାନଙ୍କ ମେମୋରି ପାୱାର ବଢ଼ିବ ଆଉ ତୁମମାନେ ଅଧିକ ବାକ୍ୟକୁ ସଞ୍ଚୟ କରିପାରିବ। ବାକ୍ୟ ହିଁ ଆତ୍ମାକୁ ଜୀବିତ କରି ରଖିପାରେ। ଧନ୍ୟବାଦ। ମୋର ସୁନ୍ଦର ବାକ୍ୟ ଦେଇ ପ୍ରଭୁ କଥା କହିଲେ। ପ୍ରେଜ୍ ଦ ଲର୍ଡ।